ମାନବ ଉତ୍ଥାନ ସେବା ସଂସ୍ଥାନ ତରଫରୁ କରୋନା ଯୋଦ୍ଧା ଭାବେ ସ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ସ୍ୱର ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ଓ ସ୍ୱର ଥାନା ଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓ ରାଧାଗୋବିନ୍ଦ ମଢୁଆଳଙ୍କୁ ସଂସ୍ଥାନର ସଭାପତି ଜୟନ୍ତ କୁମାର ପ୍ରଧାନ ପୁଷ୍ପଗୁଚ୍ଛ ଓ ମାନପତ୍ର ମାଧ୍ୟମରେ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଆମର ଏଇ କାର୍ଯ୍ୟକ୍ରମ ଅନେକ ଦିନ ହେଲା ଚାଲିଲାଣି। ଆମର ଏଇ ସଂସ୍ଥା ଅନେକ ଦିନ ହେଲା ସାମାଜିକ ସେବାରେ ନିବୃତ। ଆମେ ଖାଲି ଏଇ କର୍ମରେ ଆମେ ସମ୍ମାନିତ କରୁନାହୁଁ, ଆମେ ସମାଜରେ ଯେଉଁ ପ୍ରକାର ଅବ୍ୟବସ୍ଥା କିମ୍ବା ଅସୁବିଧା ଅଛି, ଯେଉଁମାନେ ସମାଜ ସୁଧାର କରିବା ସଂସ୍କାର ହିସାବରେ ସେବା କରୁଛନ୍ତି, ସେମାନଙ୍କୁ ଆମେ ପ୍ରେରଣା ଦେଇଥାଉ। ଆଉ ଆଜି ଏହି COVID-19 ଯେଉଁ ଯୋଦ୍ଧା ଭାବରେ ଆମ ଅଞ୍ଚଳରେ ଯେଉଁମାନେ ସମାଜ ସେବକ ଭାବରେ ଆଗକୁ ଆଗେଇ ଆସିଛନ୍ତି ଏବଂ ସମାଜରେ ସେବା କରିଛନ୍ତି, COVID-19କୁ ବର୍ତ୍ତମାନ କଣ୍ଟ୍ରୋଲରେ ରଖିଛନ୍ତି, ସ୍ୱର ପାଇଁ ଆମର ଗର୍ବ ସାଇଛନ୍ତି, ସେମାନଙ୍କୁ ଆଜି ଭଳିଆ ଦିନରେ ଆମେ ସମ୍ବର୍ଦ୍ଧିତ କରି ପ୍ରେରଣା ଦେଉଛୁ। ଏହି କାର୍ଯ୍ୟକ୍ରମରେ ସଂଗଠନର ଅନ୍ୟତମ ସକ୍ରିୟ ସଦସ୍ୟ ସନତ କୁମାର ପାତ୍ର, ରଘୁନାଥ ବେହେରା, ତାପସ କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଂସ୍ଥା ଦୀର୍ଘଦିନ ଧରି ସମାଜରେ ଦିବ୍ୟାଙ୍ଗମାନଙ୍କ ବ୍ୟତୀତ ସବୁ ବର୍ଗର ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧନା ମାଧ୍ୟମରେ ପ୍ରେରଣା ଯୋଗାଇଥାଏ। ଏବେ ବିଶ୍ୱ ମହାମାରୀ କରୋନା ସମଗ୍ର ମାନବ ଜାତିକୁ କବଳିତ କରିଥିବାରୁ କରୋନା ଯୋଦ୍ଧା ଭାବେ ସମାଜରେ ସେବା କରୁଥିବା ଲୋକମାନଙ୍କୁ ମାନବ ଉତ୍ଥାନ ସେବା ସଂସ୍ଥାନ ସମ୍ମାନିତ କରିଛି। ଏହି ସଂସ୍ଥାନ ବାଲେଶ୍ୱର ଜିଲ୍ଲା ସ୍ୱରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି। ସଂସ୍ଥା ପକ୍ଷରୁ ଶ୍ରୀଯୁକ୍ତ ଜୟନ୍ତ କୁମାର ପ୍ରଧାନ ସମଗ୍ର ମାନବ ସମାଜକୁ କରୋନା କବଳରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ସମାଜସେବୀମାନଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଥିଲେ। ଯେଉଁ COVID-19 ଆଜି ସମଗ୍ର ପୃଥିବୀ ଗ୍ରାସ କରିଛି ଏବଂ ସେଥିରେ କୌଣସି ଅଞ୍ଚଳ ବାଦ ପଡ଼ିନାହିଁ, ଓଡ଼ିଶାର ଗ୍ରାମାଞ୍ଚଳ ମଧ୍ୟ ତାଦ୍ୱାରା ଏଫେକ୍ଟେଡ଼ ହୋଇଛି। ଏବଂ ତାର ଭିତରେ ଯେଉଁଭଳି ଭାବରେ କରୋନାକୁ ପ୍ରତିହତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ସନ୍ଦେଶ ଥିଲା, ଆଜି ଓଡ଼ିଶା ନିଶ୍ଚିତ ଭାବରେ ସଫଳତା ପାଇଛି। ଏବଂ ଏହି କରୋନା ଯୁଦ୍ଧରେ ବିଭିନ୍ନ କାର୍ଯ୍ୟକ୍ରମ, କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କ ଠାରୁ ଆରମ୍ଭ କରି କରୋନା ସମୟରେ ଲୋକମାନଙ୍କୁ ସଚେତନତା ଠାରୁ ଆରମ୍ଭ କରି ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଆଜି ଲୋକମାନେ ସଚେତନ ହୋଇଛନ୍ତି ଏବଂ କରୋନାକୁ ପ୍ରତିହତ ହୋଇଛି। ବାଲେଶ୍ୱର ସ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.